ଦାଦନ ହେଲା କାଳ, ଅକାଳରେ ଚାଲିଗଲା ଅନେକ ଜୀବନ, ବାଟରେ ଅନେଇ ବସିଥିଲା ମୃତ୍ୟୁର ଦାନବ, କେହି କିଛି ବୁଝିବା ଆଗରୁ ଲିଭିଗଲା ଜୀବନ ଦୀପ। ଆମେ ଏମିତି ଏକ ବିଦେଶ ଭାଇରସ ସହ ଲଢ଼େଇ କଲେ ଯେଉଁ ଲଢ଼େଇ ଏବେ ଯାଇ ମଧ୍ୟ ଚାଲି ରହିଛି, ଆଉ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଏହି ରୋଗକୁ ଡରି ଜନ୍ମମାଟିକୁ ଫେରିଥିଲେ ପ୍ରବାସୀ ଓଡ଼ିଆ। ଆଉ ଏହାକୁ ଆଖ୍ୟାକ୍ଷ ରଖି ରାଜ୍ୟ ସରକାର ମଧ୍ୟ ପୁଞ୍ଜାପୁଞ୍ଜା ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେହି ପ୍ରତିଶ୍ରୁତି ପ୍ରବାସୀଙ୍କ ପାଇଁ ପ୍ରହଳିକା ପାଲଟିଲା। ଆଉ ଶେଷରେ ପେଟର ଜ୍ୱାଳାକୁ ସହି ନପାରି ପୁଣି କର୍ମ ଅନୁସନ୍ଧାନରେ ବାହାରିଥିଲେ ପ୍ରବାସୀ। ସେହି ପରିପ୍ରେକ୍ଷୀରେ ଛତ୍ରପୁର ବ୍ଲକର ସୁନ୍ଦରପୁରର ସମୀର ମଧ୍ୟ ନିଜ ପରିବାର ପ୍ରତିପାଦନ ପାଇଁ ସବୁ ପ୍ରବାସୀଙ୍କ ପରି ବସ୍ରେ ବାହାରିଥିଲେ ସୁରଟ। ହେଲେ ସୁରଟ ପହଞ୍ଚିବା ପୂର୍ବରୁ ସଡ଼କ ଦୁର୍ଘଟଣାରେ ଲିଭିଗଲା ଜୀବନର ଦୀପ, ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର। ଟିକେ ଦୃଶ୍ୟ ଦେଖନ୍ତୁ, କେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର, ବାଇକ୍କୁ ଛୁରି ଛୁରି ମୂର୍ଚ୍ଛା ଯାଉଛି ଭଉଣୀ, ଆଉ ଏପଟେ ଗାଁ ମଶାଣିରେ ଜଳୁଛି ଭେଣ୍ଡିଆ ପୁଅର ଜୁଇ। ପୁଅ କଥା ଦେଇ ଯାଇଥିଲା, ବାପା ମୋ ସୁରଟ ଯାଉଛି, ଟଙ୍କା ପଠାଇଲେ ପରିବାର ଚଳିବ, ଆଉ ଏ ବର୍ଷ ବଡ଼ ଭଉଣୀର ବାହାଘର ମଧ୍ୟ ହେବ। ଏତିକି କହି ଘରୁ ଗୋଡ଼ କାଢ଼ି ସୁରଟ ଦାଦନ ଖଟିବାକୁ ବାହାରିଥିଲା ଘରର ଏକମାତ୍ର 18 ବର୍ଷର ରୋଜଗାରିଆ ପୁଅ ସମୀର। ହେଲେ ସେ ଜାଣିନଥିଲା ବାଟରେ ଅନେଇ ବସିଛି ମୃତ୍ୟୁର ଦାନବ, କେହି କିଛି ବୁଝିବା ଆଗରୁ ଲିଭିଗଲା ଜୀବନ ଦୀପ, ଏବେ ଝୁଲୁଛି ପରିବାର। ଟୋଟାଲି ପୁଅ ହରେଇଲି, ମୁଁ ମନା କରିଥିଲି, ମୋର ଏକ ଦୁଃଖ କଷ୍ଟ ଦେଖି ମୋ ପିଲା ଗଲା ଅର୍ଜି ଆଣିଦେବି ବୋଲି ମୁଁ ମନା କରୁଛି, ମୁଁ ନିଜେ ନିଜେ ମନା କରୁଛି ବୋଲେ ନାଇଁ ତମେ ତ ଏମିତି ପଢ଼ୁଛ, ମୁଁ ରହି କେଉଁ କରି, ମୁଁ କୁଆଡ଼େ ହେଲେ ଗଲେ 5 ପଇସା ଅର୍ଜିଲେ ମୁଁ ତମେ ଦେଇ ଚଳେଇଲି କହିଲା କହିଲା ତ ଏଇଠି ଗଲା ଯାଇଛି ଆଉ କ'ଣ କରିବି, ମୋ ହ୍ୟାଣ୍ଡିକେପ୍ ବୋଲି ମୋ ଏ ଗୋଡ଼ ପାଇଲିକି ସିଏ ମୋ ଦୁଃଖ କଷ୍ଟ ନ ସହିକି ସିଏ ଗଲା ମୋ ପିଲା, କ'ଣ କରିବା, ମୋର ଆଉ କିଛି ଆଗକୁ କିଏ ନାହିଁ ପଛକୁ କିଏ ନାହିଁ, ମୋର ଅଭିଜ୍ଞତା ଯେଉଁଟା ଝିଅ ଆଉ ମୋ ସ୍ତ୍ରୀ ତ ସିନ୍ଧିଆର, ମୁଁ ତ ଇନିଆର, ସେ ଦୁଃଖ କଷ୍ଟ ନ ସହିକି ମୋ ପିଲା ଗଲା ଦୁଃଖ କଷ୍ଟ ପଡ଼ିକି ପର୍ଜିକି ଦେବି ବୋଲି ବାପା ମାଆକୁ ପୋଷେଇଲି, ବାପା ମାଆକୁ ଭଉଣୀ ଅନୁ ଏ ଅବସ୍ଥା ହେଲା। ସରକାର ଦରକାର ଦୟା ଆଉ ଯାହା ସାହାଯ୍ୟ କରିବ କରିବା ଆଉ। ତା ଭିତରୁ 3:30 ଯେତେବେଳେ ଏକ୍ସିଡେଣ୍ଟ ହେଲା ସମସ୍ତେ ଶୋଇଛନ୍ତି, ତ ଏକ୍ସିଡେଣ୍ଟ ହେଲା ପରେ ଯେଉଁ ଏପଟେ ଲୋକମାନେ ଅଛନ୍ତି ଉଠିଲା ବେଳକୁ ନା ଟ୍ରକ୍ ଅଛି ନା କ'ଣ କିଛି ନାହିଁ, କିଏ ଜାଣିନାହାନ୍ତି ଯେ ଟ୍ରକ୍ ବାଡ଼େଇଛି ବୋଲି, ପଛେ ଜଣାପଡ଼ିଲା ଯେ ଟ୍ରକ୍କୁ ବସ୍ବାଲା ନେଇ ବାଡ଼େଇଛି। ଯେମିତି ଦ୍ୱିତୀୟ ଡ୍ରାଇଭର ଯେମିତି ଡେଇଁଲା ତା ଦେଖା ଶିଖା ବ୍ରେକ୍ ଫେଲ୍ ହେଇଗଲା ହେଲେ ମୁଁ ଭାବିଲି ମୁଁ ବି ଡେଇଁ ପଲୁକରୁ, ମୋତେ ଟିକେ କାଚଟା ଗୋଟେ ଭାଗିକିରି ଗୋଟା ମାଡ଼େଇ ଯାଇଥିଲା ଆଉ ଡରିକିରି ମୁଁ ଡେଇଁ ପଲୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 70 ଜଣ ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତ ଅଭିମୁଖେ ଯାତ୍ରା କରିଥିବା ଏକ ଯାତ୍ରୀବାହୀ ବସ୍ ଶନିବାର ଭୋର 3 ସମୟରେ ଛତିଶଗଡ଼ ରାଜ୍ୟର ରାୟପୁର ଚେରିଖଣ୍ଡ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ମର୍ମନ୍ତୁଦ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ 8 ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା, ଆସିକା, ସୋରଡ଼ା ଏବଂ ହିଞ୍ଜିଳି ବ୍ଲକ ଅଞ୍ଚଳ ହିଞ୍ଜିଳି ବ୍ଲକ ସମେତ ଛତ୍ରପୁର ବ୍ଲକର ସୁନ୍ଦରପୁର ଗ୍ରାମର ଜଣେ ପ୍ରବାସୀ ଥିଲେ ସମୀର। ଆଜି ମଧ୍ୟାହ୍ନ 2 ସମୟରେ ମୃତ ସମୀର ମହାଙ୍କୁଡ଼ଙ୍କ ଶବ ନିଜ ପୈତୃକ ଗ୍ରାମ ସୁନ୍ଦରପୁର ଗାଁରେ ଆସି ପହଞ୍ଚିବା ପରେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ତଥା ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ତହସିଲଦାର ନୀଳମାଧବ ପୁରୀ, ବିଡ଼ିଓ ଅମ୍ବିକା ପ୍ରସାଦ ଦାସ, ଅତିରିକ୍ତ ତହସିଲଦାର ଜସ୍ମିତ ପ୍ରଧାନ, ଛତ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ପିୟସ ରଞ୍ଜନ ଚୋଟ୍ରାଏ ଉପସ୍ଥିତିରେ ସମୀରଙ୍କ ମନଶରୀରକୁ ଗାଁ ମଶାଣିରେ ଶେଷକୃତ୍ୟ କରାଯାଇଛି। ତେବେ ରୋଜଗାରିଆ ପୁଅକୁ ହରାଇ ପରିବାର ଦୁଃଖରେ ଭାଙ୍ଗି ପଡ଼ୁଛି, ଘରେ 2 ଅବିବାହିତ ଝିଅକୁ ନେଇ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ବାପା। ଏପରି ସମୟରେ ଆଉ କିଛି ଅଧିକା ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେ ଯେଉଁ ମଲେ ସମୀର ମହାଙ୍କୁଡ଼ ତାଙ୍କୁ 18 ବର୍ଷ ଉର୍ଦ୍ଧ୍ୱ ହୋଇଥିଲା, ସେ ଦାଦନ ଖଟିବା ପାଇଁ ଦୀର୍ଘ 4 ବର୍ଷ ହେଲା ଯାଉଥିଲେ ବାହାରକୁ ସୁରତ। ତା ପରିବାର ଗୋଟେ ବହୁତ ପୁଅର ଫ୍ୟାମିଲି, ତା ବାପା ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତା'ର ମାଆ ବହୁତ ଗରିବ ନିରୀହ, ଗୋଟେ ଇନ୍ଦିରାସ କୁଡ଼ିଆ ମିଳିଛି, ଅବିବାହିତା 2 ଝିଅ ଅଛି। ତେଣୁ ଏ ପରିସ୍ଥିତିରେ ଆଜି ଆମ ଗ୍ରାମର 1000 ଲୋକ ଆଜି ତାଙ୍କର ଶବ ଆସିଲା ପରେ ସମସ୍ତେ ସହଯୋଗ କରିଛୁ, ଜିଲ୍ଲା ପ୍ରଶାସନ ବି ଆସି ଛିଡ଼ା ହୋଇଛି, ମୁଖ୍ୟମନ୍ତ୍ରୀ ତରଫରୁ ବି ସେ ଆଜି 2 ଲକ୍ଷ ଟଙ୍କା ପାଇଛନ୍ତି। ଆମେ ଆଶା କରୁଛୁ ସେ ପରିବାର କେମିତି ଆଗକୁ ଯେଉଁ ଭବିଷ୍ୟତରେ ପରିବାର କେମିତି ସରକାର ତରଫରୁ ତାଙ୍କର ଆଖି ରହିବ, ସେମାନେ କେମିତି ଏ ଗାଁରେ ଚଳିବେ, ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଉ ଆମର ବ୍ଲକ ପ୍ରଶାସନ ଅନୁରୋଧ କରୁଛୁ ତାଙ୍କର ତଦାରଖ କରି ସେ ପରିବାରକୁ ସାନ୍ତ୍ୱନା ଦେବେ। ଛତ୍ରପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟ ପ୍ରଭା ନ୍ୟୁଜ୍।